ନମସ୍କାର ସାଙ୍ଗମାନେ, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋର ସକାଳର ନିତ୍ୟକର୍ମ ସାରି ଯିବି ଆଜି ଟିକେ ବାପ ଘର, କାରଣ ମୋ ବୋଉର ଆଜି ଶ୍ରାଦ୍ଧ। ଚା ଫା ପିଇ ସାରି ଚାଲିଲି ବାପ ଘରକୁ। ବସ୍ରେ ବସି ଆସିଲି, ସେମିତି ସୁବିଧା ନଥିଲା, ସେ ତେଣୁକରି ବସ୍ରେ ଆସି ମୁଁ ଆମ ଷ୍ଟପେଜରେ ଓହ୍ଲେଇଲି। ମୋ ଭାଇକି ଫୋନ୍ କରିଛି, ଆସିବ ମୋତେ ନେଇଯିବ। ଆଉ ଗୋଟେ ଭାଇ ମୋର ଆସୁଥିଲା, ମୁଁ ତା ସାଙ୍ଗରେ ପଳେଇ ଆସିଲି। ଦେଖ, ଏଇଟା ମୋ ବାପଘର ଗାଁ। କେତେ ଖୁସି ଲାଗେ ମୋ ବାପ ଘରକୁ ଆସିବା ପାଇଁ, ଝିଅମାନେ ହିଁ ଜାଣିଥିବେ। ଆସିଗଲା ମୋ ଭାଇ ଆଉ ମୋ ପୁତୁରା ମୋତେ ନେବା ପାଇଁ। ହେଲେ ମୁଁ ତ ଆସିଛି ଆଉ ଗୋଟେ ଭାଇ ସାଙ୍ଗରେ। ସେଇଠୁ ଆମେ ଆସିଲୁ, ବାପଘର ଗାଁ ହେଇଗଲା। ମୋ ମଝିଆଣୀ ବୋଉ, ମୋ ବଡ଼ ବୋଉ ଏସବୁ ପରିବା କାଟୁଛନ୍ତି। ମୋ ବଡ଼ ଭାଉଜ ଯାଇଛନ୍ତି ଜାଳ ପାଇଁ। ପରିବା କଟା ଚାଲିଛି। ଆସିଗଲେ। ମୋର ରୋଷେଇ ପାଳି, ମୁଁ ରୋଷେଇ କରିବି। ମୋ ସାନ ଭାଉଜ, ବଡ଼ ଭାଉଜ ମୁହଁ ଟିକେ ଦେଖାଉଛନ୍ତି, ମୋର ଟିକେ ଭିଡ଼ିଓ କର। ଆସିଗଲେ ମୋ ଭଉଣୀ, ଦୁଇଟା ଝିଅ ତାର। ଭାତ ପାଣି ବସେଇଦେଲି, ବାପା ବସିଛନ୍ତି। ଇଏ ମୋର ଆଉ ଗୋଟେ ଝିଅ। ଗରମରେ ରନ୍ଧା ରନ୍ଧି ଚାଲିଛି। ମୋ ମଝିଆଣୀ ବୋଉ ମୋତେ ହେଲ୍ପ କରୁଛନ୍ତି। ଆମେ ମା ଝିଅ, ମା ଝିଅ ରୋଷେଇ ଜାଣ ଆଜି। ଆଉ ମା ଝିଅ ରୋଷେଇ, ରୋଷେଇର ନାଁ ମା ଝିଅ। ଏଇ ଗରମରେ ବହୁତ କଷ୍ଟ ହେଉଛି। ମୋ ମଝିଆଣୀ ବୋଉ ଟିକେ ଧୁଆଧୁଇ କରୁଛନ୍ତି। ଆଉ ମୋ ପୁତୁରା ଆସିଲା, ମୋତେ ଟିକେ ହେଲ୍ପ କଲା ଉଠା ଉଠିରେ। ତାକୁ ସାଇଡ଼ରେ ଆମେ ରଖିଛୁ, ଉଠା ପକା ସବୁ କରିବ। ବଘରା ଚାଲିଲା। ବଘରା ବଘରି ହେଇ ଭିଡ଼ିଓଟି ଶେଷ କରୁଛି, କାରଣ ଆଉ ଟିକେ ଅଧିକା ହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତାପରେ ଆମର ସେପଟେ ଖଟା ହେଉଛି, ଏପଟେ ମୁଁ ଭାତ ଡାଲମାଟା କେବଳ କରୁଛି। ସେପଟେ ଆଉ ସବୁ ଭଉଣୀମାନେ ଖଟା ଫଟା ସବୁ କରୁଛନ୍ତି। ମୋତେ ଏଇ ଗୋଟାକ ଦେଇ ଦେଇଛନ୍ତି ଆଉ କରିବା ପାଇଁ। ଆଉ ଗରମ, କମ୍ ଗରମ ସେଠି, ପ୍ରବଳ ଗରମ, ଖରା ପ୍ରବଳ ହେଉଥିଲା। 11ଟା ପାଖାପାଖି ହେଇଗଲାଣି ଟାଇମ୍। ମଝିଆଣୀ ବୋଉ ମୋର ବଘରାରେ ଟିକେ ହେଲ୍ପ କରୁଛନ୍ତି। ମୁଁ ଏପଟେ ମସଲା ମସଲି ପକାଉଛି, ମୋ ମଝିଆଣୀ ବୋଉ ମୋତେ ଟିକେ ହେଲ୍ପ କରୁଛନ୍ତି। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ।